ଘରେ ଶୋଇ ଶୋଇ ରାତି 9ରୁ ଦିନ ଶୋଇ ପଇଲି ପଛେ ମୋ ନିଦ ଭାଙ୍ଗିଲାନି। ମା ବହେ ଶୋଧିଲା, କହିଲା, "ଯାଉନୁ କୁଆଡ଼େ ବାହାରେ ବୁଲି ଆସିବୁ।" ସେଥିପାଇଁ ମୁଁ ଗାଡ଼ିରେ ଗୁଁ ଗୁଁ କରିଦେଇକି ପଳେଇଲି ବ୍ୟାଙ୍କ ବୁଲିବା ପାଇଁ। କାରଣ ଭାବିଲି ବ୍ୟାଙ୍କରେ ବହୁତ ଲୋକ ଅଛନ୍ତି, ଯଦି ଗପ ସପ କରିଦେଲେ ଟାଇମ୍ ପାସ୍ ହେଇଯିବ। ହେଲେ ବ୍ୟାଙ୍କରେ ଦେଖିଲା ବେଳେ ସିଏ ଆଉଛି, ଇଏ ଆଉଛି, ପଇସା ଧରିକି ଘରକୁ ପଳାଉଛନ୍ତି, ହେଲେ ମୋତେ କି ଟଙ୍କାଟେ ଦଉନାହାନ୍ତି। ମୁଁ ପୁରା ବକରା ନା କ'ଣ? ରାଗ ଲାଗିଲା, ପୁଣି ଘରକୁ ପଳେଇ ଆଇଲି। ଦେଖିଲି ଇଟିଲି ମଟର ଥୁଆ ହେଇଛି, ବହେ ଗିଳି ଦେଇଗଲି। ପୁଣି ଗଲି ବାହାରକୁ ବୁଲିବା ପାଇଁ। ବୁଲି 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 ଗାଡ଼ିକୁ ଶୋଷ ହେଲା, ନେଇଗଲି ତାକୁ ପାଣି ପିଇ ଦେବା ପାଇଁ। ଟଙ୍କାଟେ ନୁହେଁ କି 2 ଟଙ୍କା ନୁହେଁ, ପୁରା 250 ଟଙ୍କାର ପାଣି ପିଇଦେଲି। ତାପରେ ଦେଖିଲା ବେଳକୁ ଏ ଘଣ୍ଟାଟା କାହିଁ ଚାଲୁନି? ଚେକଅପ୍ କଲା ବେଳକୁ ତାକୁ ଜ୍ୱର ହେଇଛି। ପାରାସିଟାମଲ୍ ଦେବି ବୋଲି ତାକୁ ଘଣ୍ଟା ଦୋକାନକୁ ନେଇଗଲି, ହେଲେ ସେ ତାକୁ ଗ୍ୟାସ୍ ଟାବଲେଟ୍ ଦେଇଦେଲା। ତାପରେ ତ ଖାଲି ଦୌଡ଼ିଲା ଆଉ। ऐसा ही ଆଉ ମୋ ସାଙ୍ଗେ ମାର୍କେଟରେ ବୁଲିବା ପାଇଁ କୁମ୍ଭକର୍ଣ୍ଣଟାକୁ ବି ଆଣିଥିଲି। ୟାକୁ ତ ଯେତେ ଖାଇବାକୁ ଦେଲେ ପେଟ ପୁରିବନି। 10 ଟଙ୍କାର ମଟର ତରକାରୀ ଦେଇଦେଇ ତାକୁ ଘରକୁ ନେଇଗଲି। ରହିଲି, ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶିବ।